ଫ୍ରେଣ୍ଡ, ଲିପି ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ, ଆମ ଗଛରେ ନା କେତେ ସାରା ପଣସ ହେଇଛି, ଯାହା କୁହନ୍ତି କଠା। ଆଉ ଚାଲନ୍ତୁ ଦେଖିବା, ମୁଁ ଏଇ କଠା ତରକାରୀ ଆଜି କରିବି। କାଟିକି ରଖିଦେଲି ଛୋଟ ଛୋଟ ପିସ୍ କରିକି। ଦେଖନ୍ତୁ, ଏମିତି ଛୋଟ ଛୋଟ ସାଇଜ୍ର କାଟିକି ଧୋଇ ଦେଇଛି। ଏଠି ତେଲରେ ତାକୁ ଟିକେ ଆମେ ଭାଜିଦେବା। ଭାଜିକି ମୁଁ କାଢ଼ିଦେଲି। ଆଳୁ ବି ଭାଜିକି ରଖିଦେଇଛି। ବର୍ତ୍ତମାନ ତେଲ ପକାଇଛି। ତେଲ ଟିକେ ସ୍ଲାଇଟ୍ ଚିନି ଦେବା। ଚିନିର କଲର୍ ଆସିଲେ ଆମେ ସେଇଠି ପିଆଜ, କଟା ହେଇଥିବା ପିଆଜ ପକାଇକି ଟିକେ କରିବା। ମସଲା ଆଗରୁ ପକାଇକି ରେଡ଼ି କରି ରଖିଦେଇଥିଲି। ଆଗରୁ ଆମର ଅଦା, ପିଆଜ, ରସୁଣ ବଟା ହେଇଥିଲା, ତା ସହ ଜିରା, ତେଜପତ୍ର ବି ବଟା ହେଇଛି। ମସଲା ବଢ଼ିଆକିନା ଆମେ କଷିଦେବା। କଷି ହେଲା ପରେ ସେଥିରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ବି ଦେବା। ତାପରେ ଦେଖନ୍ତୁ, ତେଲ ତେଲ ଛାଡ଼ି ଆଇଲା ବେଳକୁ ଆମେ ଟମାଟୋ ବି ପକାଇଦେବା। ଟମାଟୋ ଟିକେ ମିଶିଲାଠୁ ଭଜା ହେଇଥିବା ଆମର ପଣସ କଠା ଆଉ ଆଳୁକୁ ଆମେ ତାକୁ ଭଲକିନା ଆମେ କଷିଦେବା। କଷିକି ଟିକେ ପାଣି ଦେଇ କରିଦେବା। ଦେଖନ୍ତୁ, ତରକାରୀ ଆମର ହେଇ ଆସିଲାଣି। କେତେ ସୁନ୍ଦର କଲର୍ ହେଇ ଆସିଛି। ବହୁତ ଟେଷ୍ଟ ବି ହେଇଥିବ ନିଶ୍ଚିନ୍ତ। ଆପଣମାନେ କରନ୍ତୁ, ବହୁତ ଟେଷ୍ଟ ଲାଗିବ।